ଢେଙ୍କାନାଳ सप्तहजिया पहुँची गोटे झरणा अच्छी देखिले तो कौन भाई कौन भाई जय जगन्नाथ सप्तशଯ୍ୟାର ପାଦଦେଶରେ ଅଛୁ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯଦି ଆପଣ ଭୋଜି ଭାତ କରିବାକୁ ଆସୁଛନ୍ତି ତାହେଲେ ଏଇ ପାଦଦେଶରେ ଆପଣ ଭୋଜି କରିପାରିବେ। ଏ ଦେଖନ୍ତୁ ଏଟା ସବୁ ପିଣ୍ଡି ଅଛି। ଏ ପିଣ୍ଡି ଆପଣଙ୍କୁ ଆଡ଼ଭାନ୍ସ ଦେଇକରି ବୁକିଂ କରିବାକୁ ପଡ଼ିବ। ଏଇଠି ଗୋଟେ ପାଖରେ ମନ୍ଦିର ଅଛି। ଏବେ ମନ୍ଦିର ଆଜିକି 20 दिन बोधे हो काली कौन 21 करेंगे बोली कहते खूब भोजी भात हम काश आम काली आसता तो प्रसाद सेवन मजा भी पाई था। आपन को पानी असुविधा कदा भी हेनी कारण पानी पहाड़ ऊपर पानी आसूची तल जाए पानी असुविधा हेनी। ये ट्यूबवेल भी अच्छी पानी की संरक्षण करके रखा जेना देवी मंदिर जो होती यज्ञकुंड से एमती आपड़ ये आसिले गाड़ी पार्किंग भी पार्किंग 2 व्हीलर पार्किंग 20 टका देवा पड़ो माने 4 व्हीलर पार्किंग केते टका की 40 टका 4 व्हीलर पार्किंग पे आप 40 टका बस भी बस 100 टका तो एमती एबे जीवा आमे ऊपर को बाटर गोटे झरणा अच्छी झरणा को झरणा हाथ गोड़ धोइबा मजा करबा टिके तापर आगु जीवा। जय श्री राम एटा मंदिर गोटे पहाड़ ऊपर को आम चढ़िलु हनुमान गियर पकईक उडा जय जगन्नाथ मु सप्तहजिया पाददेशर अच्छी एवं आपण देखिपे एटा गोटे झरणा अच्छी आम प्रथम यही झरणा रे हाथ गोड़ धोइबा तापर जाई प्रभु दर्शन करवा नहीं चलतु झरणार किसी मजा नेबा। बढ़िया स्टाइल से ना मोबाइल में पड़ो बनू टिके जय जगन्नाथ मु प्रताप आपन स्वागत कर मोर यूट्यूब चैनल रे। एबे आमे ढेंकानाल सप्तहजिया पहुँची एवं चलतु जीवा दर्शन करवा प्रभु श्रीराम को ये एवं प्राकृतिक परिवेशर मजा नेबा तो डेरी कहीं चलतु आगू जावा। यहाँ हूँ गोटे झरणा कुल झरणा बही जाइए देखी झरणाटा पूरा पहाड़ ऊपर जाए चलते आम जीवा पहाच जाए यहाँ हूँ से पहाच तो 150-200 पहाच भीतर अच्छी से पहाच चढ़ी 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 जावाक पड़ो। यहाँ हूँ पहाच आमको आहरी 50-60 पहाच चढ़ी जीवार अच्छी जाए मंदिर पड़ो। इे हूँ मंदिर एवं आम तलू आसिलु ये इतिहास रे यही पर्यटन स्थलीर ना सप्तशଯ୍ୟା कहीं दिखाई ना आपड़ जदि गूगल मैप रे देखिए
ସାତଟି ପାହାଡ଼ ଯେମିତି ଏକାଠି ରହିଯାଇଛି, ସେଥିପାଇଁ ତାକୁ ସପ୍ତ ଶଯ୍ୟା କୁହାଯାଏ। ଏଠାରେ ସପ୍ତ ମହାଋଷି ଯେଉଁମାନେ ଥିଲେ ସେମାନେ ଏଠି ତପସ୍ୟା କରିଥିଲେ। ଦେଖନ୍ତୁ ଆମର ଗୋଟେ ଗାଧୋଇବା ପାଇଁ ପାଣିକୁ ସଂରକ୍ଷଣ କରିକି ରଖାଯାଇଛି। ଏଠି ପାଣି ସଂରକ୍ଷଣ ଗାଧୁଆ ପାଧୁଆ କରୁଛନ୍ତି। ଇତିହାସରେ ଅଛି ଏଠାକୁ ଯେତେବେଳେ ରାମ ବନବାସ ଯାଇଥିଲେ ଏଠି ବି କିଛି ଦିନ ସିଏ ରହିଥିଲେ। ଏବଂ ଆଉ ଗୋଟେ ପୌରାଣିକ କଥା ଅଛି ଏଠିକି, ମାନେ ଏଇ ସପ୍ତଶଯ୍ୟାକୁ ପାଣ୍ଡବ ମାନେ ଆସିଥିଲେ, ଯାହାକି 12 ବର୍ଷ ଯେତେବେଳେ ବନବାସ ଯାଇଥିଲେ ଏବଂ ଆଉ ଗୋଟେ ବର୍ଷ ଅଜ୍ଞାତବାସ, ସେ ଅଜ୍ଞାତବାସ ସମୟରେ ସେ ଏହି ସପ୍ତଶଯ୍ୟାରେ ଅତିବାହିତ କରିଥିଲେ। ଏବଂ ଏହି ମନ୍ଦିରକୁ ରାଣୀ ଆମର ଢେଙ୍କାନାଳର ରାଣୀ ରତ୍ନପ୍ରଭା ଦେବୀ ପ୍ରତିଷ୍ଠା କରିଥିଲେ। ଏବଂ ଏଠାରେ ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଏବଂ ଆଣ୍ଠୁମାଡ଼ି ମାନେ ଆଣ୍ଠୁ ମାଡ଼ିକରି ହନୁମାନ ଅଛନ୍ତି, ଏମାନେ ପୂଜା ପାଉଛନ୍ତି। ତ ଆପଣ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ତ ପ୍ରକୃଷ୍ଟ ସମୟ ହେଉଛି ମାର୍ଚ୍ଚ ଏପ୍ରିଲ ମାସରେ ଆପଣ ଆସନ୍ତୁ, କାରଣ ସେଇ ମାସ ଭିତରେ ରାମନବମୀ ପଡ଼େ ଏବଂ ରାମନବମୀ ଏଠି ବହୁତ ବଡ଼ ଯାତ୍ରା ହୁଏ। ଗୋଟେ ବଡ଼ ପୂଜାର ଆୟୋଜନ କରାଯାଏ, ଯାହାକି ଦେବତାର ଅଫିସ୍ ତରଫରୁ ହୁଏ, କାରଣ ଆକୁ ରଜାଙ୍କ ଶାସନ ପରେ ଆକୁ ଦେବତାର ବୁଝୁଛି ନା, ତେଣୁକରି ଦେବତାର ଅଫିସ୍ ତରଫରୁ ଏଠାରେ ଗୋଟେ ପୂଜାର ଆୟୋଜନ ହୁଏ ରାମନବମୀରେ। ଆଉ ଗୋଟେ କଥା ହେଉଛି, ଆପଣ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ଢେଙ୍କାନାଳ ବସ୍ଷ୍ଟାଣ୍ଡ ଠାରୁ ଟ୍ୟାକ୍ସି କିମ୍ବା ଟୁ ହ୍ୱିଲରରେ ଆସିପାରିବେ। ଏଠି କୌଣସି ବସ୍ କିମ୍ବା ଯାତାୟାତ ପାଇଁ କିଛି ଟ୍ୟାକ୍ସି ଚାଲୁନି, ମାନେ ବସ୍ ଚାଲୁନି। ଏମିତି ଆସିବ। ସପ୍ତଶଯ୍ୟାକୁ କିଛି ସୌନ୍ଦର୍ଯ୍ୟକରଣ କରାଯାଇଛି ଏଇ ଭିତରେ, ଲକଡାଉନ୍ ଭିତରେ। ମନ୍ଦିର ତ ଏବେ ବନ୍ଦ ଅଛି। ମୋଟାମୋଟି ଭାବରେ ମୁଁ କହିଦେଉଛି, ସପ୍ତଶଯ୍ୟାରେ ପ୍ରଭୁ ଶ୍ରୀରାମ ଆଉ ମାତା ସୀତା, ଲକ୍ଷ୍ମଣ ପୂଜା ପାଆନ୍ତି ଏବଂ ଦଣ୍ଡାୟମାନ ହନୁମାନ ମଧ୍ୟ ତାଙ୍କ ପାଖରେ ପୂଜା ପାଆନ୍ତି। ଆଉ ପ୍ରାକୃତିକ ପରିବେଶରେ ଖୁବ୍ ସୁନ୍ଦର ଜାଗା ହେଇଛି। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଭିତରେ ଖୁବ୍ ସୁନ୍ଦର ପର୍ଯ୍ୟଟନ ସ୍ଥଳ ଏଟା। ଆଉ ଉପରେ ଏଇ ସାଇଡ଼୍ରେ, ମନ୍ଦିର ସାଇଡ଼୍ରେ ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ, ଯାହାକି ଆମେ ୟା ପରେ ଯିବା, ସେଠି ଦର୍ଶନ କରିବା ମା କାଳୀଙ୍କୁ ଏବଂ ତାର ଟିକେ ଆଗକୁ ଅଛି ମହାଦେବଙ୍କୁ ଦର୍ଶନ କରିବା ଏବଂ ତାପରେ ଫେରିବା। ଏ ମନ୍ଦିରରେ ପ୍ରମୁଖ ପର୍ବ ହେଉଛି ରାମନବମୀ। ଆପଣ ରାମନବମୀ କି କେବେ ଆସନ୍ତୁ, ଦେଖିବେ କେତେ ବଡ଼ ଯାତ୍ରାର ଆୟୋଜନ କରାଯାଉଛି, ପୂଜାର ଆୟୋଜନ କରାଯାଉଛି। ମନ୍ଦିର ତ ଆପଣ ଦେଖିଲେ, ଏବେ ଯିବା, ଏଇଟା ମନ୍ଦିର, ଏଇଟା ଆମେ ଯିବା ଆଗରେ କାଳୀ ଠାକୁର ଅଛନ୍ତି, ଦର୍ଶନ କରିବା। ଦେଖୁন ଝରଣା, ୱାଟରଫଲ୍। ये माँ कि पत्थर लो माँ, ଆଉ କ'ଣ ଫୁଲ, ବର୍ଷା ହେଇଛି ତ ପାଣି ଯାଇକିରି ଖାଲ ଢିପ ହେଇଯାଇଛି। ଆଉ ଏଇଟା କିନ୍ତୁ ସମାନ ଥିଲା। ଏଇଟା ଆଉ ଗୋଟେ ୱାଟରଫଲ୍, ବହୁତ ଥଣ୍ଡା ପାଣି, ବହୁତ ଥଣ୍ଡା। ପିଲାମାନେ ଜ୍ୱର ହେବା ତ ନିଶ୍ଚିନ୍ତ। ମାଲୋ ଗୋଡ଼ ଖସିଗଲା। ଘଞ୍ଚ ହେଇଛି ଜଙ୍ଗଲଟା,
ଆମେ ଆଉ ଥରେ ଖରାଦିନ ଆସିଥିଲୁ, ବହୁତ ବଢ଼ିଆ ହେଇଥିଲା, ଭଲ ଲାଗୁଥିଲା ଯିବା ପାଇଁ। ଏଇଠି ଆଉ ଗୋଟେ ଝରଣା ଅଛି, ବଡ଼ ଝରଣାଟେ, ଏଠି ଲୋକମାନେ ଗାଧୁଆ ପାଧୁଆ କରନ୍ତି। ଚାଲନ୍ତି ତଳକୁ। ଗୋଡ଼ ଖସି ଯାଉଛି। ଆରେ ବା ଗାଧଉଛନ୍ତି। जय जगन्नाथ। आमर जर्नी पुणी आउ थे आरंभ होला, माने आउ थे आरंभ टिके विश्राम नेतिलु। एबे आमे जाउछु पाखापाखि काली ठाकुरंग पाखरे हेई सारलुणी, माँ कालींग पाखरे। ए तळे होउची सॉरी ए तळे होउची झरणा। आउ गेट टा लागी छे एबे बोधे, आगुर तो लागी नथिला। देखिए केड़े बड़ गछटे पड़ी जाइए। कौ गछ से जोड़ा जंगल जो गुआ भाया गछ गोटे हुए ना बोध सुंदर पत्थर उपर गछटा है। देख बाबरे आम एंट्री कलु गेट, तापरे डर दौच मत। हाँ मु कौन कहूली, यही सप्तशଯ୍ୟା जंगलटा गोटे अभयारण्य घोषणा करा जायछि। हाँ ए जंगल रे सागुआन शाल पियाशाल एमती सब गछ अच्छे। एटा देखो वाटरफल लगे पड़े जाइए झरणाटा जाइए तलक पूरा। हाँ झरणाटा कौटू बाहरी आम जा से जाए। हाँ देखो यहीटा गोटे पहाड़ आईटा गोटे पहाड़ मझे झरणाटा है विराट काय गछ। मत पूरा धईस ही लगे। चलते आगू जा। देखो स्नेक्स होल, स्नेक्स होल आपको कह जाए वही हुंका म तो यहाँ गोटे उही हुंका कमी डर लगुच जावाई आगू। तो चलते आगू जा। कौन जय जगन्नाथ। आमे बर्तमान गोटे जगार रेस्ट नहीं उठी उठी पहाड़ प्राण छाड़ी गलानी। सार्ट रु झाल बाहरुनी बांफ बाहर। आईटा काली मंदिर बस ये आम बसीचु टे झाड़ मरीगला आम आगू को जीव। मु कहूली सप्तशଯ୍ୟା को 1970 मसीह आपको अभयारण्य घोषणा करा जायछि। ये अभयारण्य बहुत गुड़े वृक्ष अच्छी जमती कि सागुआन शाल पियाशाल एवं ये अभयारण्य प्राप्त 20 किलोमीटर व्यासार्धरे अच्छी। वर्षर नवेम्बर डिसेम्बर और जनवरी मसरे लक्ष लक्ष श्रद्धालु एठाक आसती। चलते आम आगू जा काली मंदिर देखा एवं आगे शिव मंदिर अच्छी देखा एवं तलक खसवा। विरति परे मु आसी काली मंदिर पाखक एवं एड पछरे आम रास्ता छाड़ी जाइए। यहाँ हूँ काली मंदिर दीपटे दी जन सिंह अच्छा मझे बाट अच्छी टिके डर लगुच। तो आम जा मंदिर ठीक काली मंदिर को देखा माँ को दर्शन करवा। देख गली की जा पड़ी भालू देख माँ
ଏଇଠି ମାଙ୍କୁ ଦେଖିଲେ ବାବାରେ ମୁଁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି ଶିବ ଠାକୁର ଶୋଇଛନ୍ତି ଏବଂ ମା କାଳୀ ତାଙ୍କ ଉପରେ ଛାତିରେ ପାଦ ରଖିକରି ଜୀବ କାଢ଼ିଛନ୍ତି ଆଉ ମାଙ୍କୁ ଟିକେ ମୋ ହାତ ଭଲ ନାହିଁ ସେଥିପାଇଁ ମୁଁ ଷ୍ଟିକ୍ଟା ଠିକ୍ରେ ଧରିପାରୁନି ବା ଆମେ ଚାଲିଲୁ ବାବାଙ୍କ ପାଖକୁ ଏବେ ଭୋଳା ବାବାଙ୍କୁ ଦର୍ଶନ କରିବା ତ ଆବଡ଼ା ଖାବଡ଼ା ରାସ୍ତା ଅଛି ରାସ୍ତାରେ ଆମେ ଯିବା ସାଇଡରେ କୁଳୁକୁଳୁ ଝରଣା ପାଦ କରି କରି ଯାଉଛି ଏଠି ବାସ୍ନା ଗୋଟେ ପାହାଡ଼ରେ ପତ୍ର ପଚି ପୁଚା ଯାଇକି ଯେଉଁ ବାସ୍ନା ଗୋଟେ ଅଲଗା ମାନେ ଗାଁରେ ଗୋଟେ ବାସ୍ନା ନାହିଁ ବର୍ଷା ହେଲେ ଗାଁ ଦାଣ୍ଡ ଗୋଟେ ବାସ୍ନା ହୁଏ ଏମିତି ଖତ ବାସ୍ନା ସେଇ ଟାଇପ୍ର ବାସ୍ନାଟା ହେଉଛି ମୋତେ ବହୁତ ଭଲ ଲାଗେ ମାଟି ବାସ୍ନା ବହୁତ ବିଷମ ରାସ୍ତା ଚାଲି ଚାଲି ପ୍ରାଣ ଶିଆଳି ଗଛ ଶିଆଳି ପତ୍ର ଖାଲି ହୁଏନି ଖାଲି ପତ୍ରରେ ହୁଏ ପଥର ସବୁ ସଜା ହେଇଛି ଏଠି ଗୋଟେ ଛୋଟ ମଣ୍ଡପ ଟାଇପ୍ର ତିଆରି କରାହେଇଛି ଦେଖନ୍ତୁ ଏଇଟା ଗୋଟେ ମଠ ଅଛି ଆଉ ଏପଟେ ଗୋଟେ ମଠ ଅଛି ଏ ମଠଟା ଭାଙ୍ଗି ଯାଇଛି ମଠଟା ଅଛି ଆଉ ପଛ ମଠଟା ଅଛି ଚାଲନ୍ତୁ ଆମେ ଆଉ ଟିକେ ଆଗକୁ ଯିବା ଆସିଛି ଯଦି ଆଉ ଟିକେ ବାଟ କଷ୍ଟ କରିଦେବା ଆଉ ଜୟ ଶିବ ଶମ୍ଭୁ ଆମେ ଆସିଛୁ ତ ଦ୍ୱାରକୁ ଏଇଠିକି ଆସିଛୁ ମାନେ ଆମକୁ କେଦାରନାଥ ବି ନେବୁ ତୁ ହେଲା ମୁଁ ମୋ ବ୍ୟାକ୍ କ୍ୟାମେରାରେ ଦେଖାଉଛି ବାବାଙ୍କୁ ଆଜି ସୋମବାର ତ ତେଣୁକରି ଦୀପ ଲାଗିଛି ଆଉ ଗଲା ବାବା ଦେଖାଗଲେ ଏଇଠି ହଉ ବ୍ୟାକ୍ କ୍ୟାମେରା ଦେଖିକି ଆପଣ ଦେଖୁଛି ନଳାରେ ପାଣି ଆସିକିରି ଯେତେବେଳେ ଜୋରରେ ପାଣି ଆସେ ସେତେବେଳେ ଲିଙ୍ଗ ଉପରେ ପଡ଼େ ଆଉ ବହୁତ ସୁନ୍ଦର ଲାଗିବ ଆପଣ ଦେଖିଲେ ନନ୍ଦୀ ଦେଖନ୍ତୁ ଶିବ ମନ୍ଦିର ମାନେ ହଉଛି ଏଇଟା ଗୋଟେ ପାହାଡ଼ ଆଉ ଏଇଟା ଗୋଟେ ପାହାଡ଼ର ମଝିରେ ସିଆଡ଼ୁ ଝରଣା ଆସିଛି ସିଆଡ଼ୁ ଝରଣା ମାନେ ଦେଖନ୍ତୁ ଏଇଆଡ଼ୁ ଝରଣା ଆସିକି ବାବାଙ୍କ ଉପରେ ପଡ଼ୁଛି ପାଣି ଯାଇଛି ଏପଟେ ତଳପଟେ ହେଇକି ଯାଇଛି ଆଉ ତଳପଟେ ହେଇକି ଯାଇଛି ପୁରା ତଳ ଯାଇ ପାଣିଟା ଯାଉଛି କିନ୍ତୁ ଏଇଠି କାମ ଚଳେଇଦେବା ଆମେ ଏଇଠି ଆମ ଭିଡ଼ିଓକୁ ଏଣ୍ଡ କରୁଛୁ ଦେବା ଗୋଟେ ମା ବିଦାୟ ନେଉଛୁ ମା